कौन सब घटिगला कईटा दिन भितर कौन सब घटिगला जो घर दिने हस खुशी रे फाटी पड़ूला जो घर दिने थिला ए वीरवर पाट्य सिपाही एक अखंड साम्राज्य से आज खाली हाहुताश शुभुचि से घर आज पलटि जा वीरवर पाट्य सिपाही एक निषिद्ध अंचल बाहरे भाग्य वीर बाबू बड़ बाबू मु किछि दिन हला ऑफिस जाई पारुनी काम टिके चलई नउथिबे चलई नबा कथा कोन कहउछंती वीर बाबू आज तुम चाकरी चली जाईछि चाकरी ता चली गन के जीव नै टंका नहे कि दी टंका नहे 5 लाख टंका 5 लाख टंका हेर फेर कथा समस्त जानि गला परे ओपर ऑफिस रु टर्मिनेशन ऑर्डर आसीछि चली जाउछि गोटी गोटी ए सब चली जाउची मो पुआ मरी गला परे मु लक्ष्मी छोडाई जाईची गोटे लक्ष्मी छोडा बडी सोई रास्ता कोडे रे घुरी बुलुचिबु वीर बाबू एटा त तम दुखर बेळ तथापि कथाटा न कहिले चळुनी कणै छु बडा बाबू तम झियो को टिके आकट कले होनता नि झियो को आकट करबी कोन करिछि किसी रे कथा जाए दांड रे पड़ी हाट रे गड़े गड़े रानी तमे कछ किछि जानी ना अरे मते न कहिले मु जानिबी केमिति पैसा रोजगार करबा को जाई तम झियो सेसरे एते तळ को खसि जाई पारे बिर बड़ो बाबू अरे ते सास तमे बिर अमर पाटचोसर झियो ना रे एते बड़ कथा कहिबो अरे ओ ओ देख मो कथा को तो मिछ बुझुल एत राति पर पुरुष हाथ धरी तुम झील केमी गाड़ी ओल्हला देख एत राति जाए कड़े जा मते ए प्रश्न पचारिबा पई तमे किए नो मो तो बापा बापा जेनी जो पिला मानक पेटरु आहार छड़ई नै मद पी दिए सही बापा जेनी जो नातिर भलो बाटंका को नै जुआ खेली दिए सही बापा काहर कुकर्म पई नि जो जुआन पुटा ओकाळ रे मोसाणी को चली जाए सही बापा जेते मदुआ जुआड़ी हेले भी जन्म कला बापर अधिकार को अस्वीकार कर जाय पारिबोनी जन्म कला बापा बापा बा जे ऊपर अधिपत्य जाहिर कला पले जन्म कला बापर अधिकारटा बाहर पडुछि जे कॉलेज रे फॉर्म फिल अप करिया पई 500 टका मागिला बेले कौर थिला तम बापार अधिकार बापार अधिकार को नहीं दिले कभी बुझी छो आमे मैंने सब के बीच बची छो आओ आजी आजी पेटा बिकल रे जो रास्ता ऊपर तोले आसीला बोली तम बापार अधिकार टा बाहर पड़ु छे छी ठीक है लाज लागुन तम बापार अधिकार अरे अरे मां से परा बापो बापो को इमते कथा कहंती आमो बापो झियो को मझे रे कथा कहिबा पई आपण किए रास्तार ठीक अच्छे मुझे जाऊँ हेले गला बेले कही जा लोक मान मुहर हाथ दे पारे है शुणिल बड़ बाबू कौन कहीगले राति अधरे मो जुआन झीटे गोटे पर पुरुष हाथ धरी गाड़ी ओल्लब जेते भी ए बापटा तो बंची छे ना बंची छे बंची छे मो बापा बंची छे अरे देखो री
समस्ते देखो, समस्ते देखो, मो बापा बची सी, बची सी मो बापा। कथा रे कहो, माँ कही पारी बो बापा रो कथा। जेते दिन पर्यंत मो माँ आंगुठी देखे कहूला होइरे ये होचंती मोर देवता, ये होचंती मोर ठाकुर, सेते दिन पर्यंत आम मानकर बापा बची आज दिन मो माँ कहीदेला तम मानकर बापा मरी जा सही दिन ठु मो बापा मरी जा मरी प्रेत है जाई छी से हां मरी जाई छी मरी प्रेत है जाई छी मु तबले राति अधरे मो जुआन झोटा गोटे पर पुरुष रो हाथ धरी गाड़ी रो ओलेइबो उ केमिति सोई भी कहिलु खाली नुई लिपस्टिक ओठो कानरे झुमुका पथरे गजरा पदरे पाउजी जने पुरुष रो हाथ धरी मु ओल्हे आसिली गाड़ी रो बोलकर बोलकर काहे की से लोकटा किए सिए जने पुरुष आ सहित तोर संपर्क कर राति 12टा बेले गडे अभियाडी छ जने जवान पुरुष रो हाथ धरी गाड़ी रो ओल्हे आसिला तमे अनुमान करि पन्नो काहे की पागल हे जिबे मु पागल हे जिबे चौदिन आम आखिरी बड़ भाई टाइम चटपट मरी गला मन पक पकड़ जो दिन आमर आखिया करी 10-12 वर्ष पुतुराटा मोर टिके बची बापाई से मेडिकल बेड रे सुई ता मरण सहित से लड़ाई करूतला मने पकई पारुछ तमे मने पकई पारुछ अरे वा सेई दिन तुम मद पीवा छाड़ी देई पुआ मरी गला दिल टू टोपे भी मत पीनी ऐ दे वो जम्मा मत पीनी मिच्छुआ राधुआ का पसुनी चा सुनी चा कभी मिच्छुआ राधुआ का पसुनी चा ଯୋଉଦିନ ସତକୁ ସତ ତା ଛେଳିକୁ ବାଗ ନେଇଗଲା ସେଦିନ ଆଉ ତା ଡାକ କେହି ବି ଶୁଣିଲେନି ତମେ ହଉଛ ସେଇ ମିଛୁଆ ରାଧୁଆ ତମେ ଆଜି ଯେତେ ଚିତ୍କାର କରି କହିଲେ ବି ଆରେ ସମସ୍ତେ ଶୁଣ ମୋତେ ସମସ୍ତେ ବିଶ୍ୱାସ କର ମୁଁ ଆଉ ମଦ ପିଉନି ବିଶ୍ୱାସ କର ମୋତେ ମୋ ପୁଅ ମରିଗଲାଠୁ ମୁଁ ସେ ମଦ ଛାଡ଼ି ଦେଇଛି ମଦ କେମିତିକା ମୁଁ ଦେଖୁନି ମଦ ପିଉନି ମୁଁ ମୋତେ ବିଶ୍ୱାସ କର ସମସ୍ତେ ମୋତେ ବିଶ୍ୱାସ କର ମୋତେ ତମକୁ କେହି ବିଶ୍ୱାସ କରିବେନି ବିଛୁଆ ରାଧୁଆ ହେଇଗଲି ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି।
মাটিরে আছি না আকাশরে আছি মজি সরগরে তাই পচারুছি ও গৌটি গৌটি ও গৌটি বাপা এ মা মারে ମୁଁ 4 ଦିନ ହେଲା କିଛି ଖାଇନି ଭାରି ଭୋକ କଣ ଗୋଟେ ଖାଇବାକୁ ଦେ ବୀରବର ପାର୍ଯ୍ୟଶିକି ଆଜି ଭୋକ ଲାଗୁଛି ଅତୀତକୁ ଅତୀତ ଭିତରେ ହଜେଇବାର ଭୋକ ଅତୀତକୁ ବର୍ତ୍ତମାନ ଭିତରେ ଖୋଜିବାର ଭୋକ ଚଳନ୍ତା ବର୍ତ୍ତମାନ ଉପରେ ଠିଆ ହେଇ ଭବିଷ୍ୟତକୁ ଖୋଜିବାର ଭୋକ ଖାଇବି ବୋଲି କହୁଥିଲେ ନା ଏଇ ନିଅନ୍ତୁ ମୁଁ ଆପଣଙ୍କ ପାଇଁ ଭୁଜା ଆଉ ଚୁଡ଼ା ଗୁଣ୍ଡାକୁ ଆଣିଛି ବହୁତ ଭୋକ ଲାଗିଲାଣି କଣ ଗୋଟେ ଖାଇବାକୁ ଦେ ନା ମୋତେ ଛୁଇଁନି ଶୁଇଲେ ତ ବୋଉ ମରିଯିବ ଜାଣିଛୁ ନା ବହୁତ ଭୋକ ଲାଗିଲାଣି ଏଇ ମୁଁ ଗାମୁଛା ଖାଲିଟେ ପାରିଦେଉଛି ଦୂରରୁ ଥାଇ ମୋତେ ଅଜାଡ଼ି ଦେବୁ ଏ ମୋତେ ବହୁତ ଭୋକ ଲାଗିଲାଣି ନ କଣ ଗଣ୍ଡେ ଖାଇବାକୁ ଦେ ବହୁତ ଭୋକ ଲାଗିଲାଣି ଖାଇବାକୁ ଦେ ସିଏ ଗଲାବେଳେ ପରେ ଆପଣଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଛନ୍ତି ବାପା ଆପଣଙ୍କ ପାଇଁ ମଦ ନ ପିଇଲେ ରହିପାରନ୍ତିନି ସେଇଥିପାଇଁ ମୁଁ ନିଜେ ବଜାରକୁ ଯାଇ ଆପଣଙ୍କ ପାଇଁ ମଦ କିଣି ଆଣିଛି ସମସ୍ତଙ୍କ ଭଳି ଅପମାନ ଆପଣ ମୋତେ ବିଶ୍ୱାସ କରନ୍ତୁ ମୁଁ ଆପଣଙ୍କୁ ଅପମାନ ଦଉନି ବାପା ଆପଣ ପୁରା ମୋ ସ୍ୱାମୀଙ୍କର ଠାକୁର ଦେବତା ମୋ ସ୍ୱାମୀଙ୍କର ଠାକୁର ଦେବତା କଣ ମୋ ଠାକୁର ଦେବତା ବୋଉ ମନା କରିଛନ୍ତି ବୋଲି ଅନେକ ଦିନ ହେଲା ମୋ ଜନ୍ମଦାତ୍ରୀ ମା ମୋତେ ଛାଡ଼ି ଚାଲିଯାଇଛି ହେଲେ ସତେ ଯେମିତି ଆଜି ମୋ ମାକୁ ଦେଖୁଛି ମୋ ମା ସତେ ଯେମିତି ଏ ଅମଣିଷ ବୁଢ଼ା ପୁଅଟାକୁ ହାତ ଟେକି ଆଶୀର୍ବାଦ କରୁଛି ହାତ ଟେକି ଆଶୀର୍ବାଦ କରୁଛି ହାତ ଟେକି ଆଶୀର୍ବାଦ କରୁଛି ଭାରତ
ସବାସ ଏଭଳି ସବାସ କ'ଣ ନାଚିଲ ମୁଁ ପୁରା କମାଲ କରିଦେଲି ସମସ୍ତଙ୍କ ମୁହଁରେ ତମର ପ୍ରଶଂସା ତମର ନୃତ୍ୟର ତରଙ୍ଗ ମୋତେ ଏତେ ବିମୋହିତ କରିଥିଲା ଯେ ମୁଁ ପୁରା ଖୁସିରେ ଆତ୍ମ ହରାଇ ଯାଇଥିଲି ମୋତେ ଲାଗୁଥିଲା ସତ ଯେମିତି କୌଣସି ଏକ ମନମୋହିନୀ ରୂପସୀ କନ୍ୟା ତା ପ୍ରେମର ଇନ୍ଦ୍ରଧନୁରେ ସପ୍ତରଙ୍ଗ ସୃଷ୍ଟି କରି ମୋତେ ପୁରା ରଙ୍ଗୀନ କରିଦେଇଛି ତମ ରୂପ ଯୌବନ ମୋତେ ଏକ ନୂତନ ରତ୍ନ ଭଣ୍ଡାରର ସନ୍ଧାନ ଦେଇଛି ମାନେ ଏଇ କଷ୍ଟ୍ୟୁମ୍ ଆଉ ମେକଅପ୍ରେ ତମେ ରୁମ୍ ନମ୍ବର 107କୁ ଯିବ କିନ୍ତୁ କାହିଁକି ଦେହରେ ଅଫୁରନ୍ତ ଯୌବନର ଭଣ୍ଡାର ଧରି ତମେ ଯଦି କହିବ ମୋ କଥା ବୁଝିପାରୁନ ବୋଲି ତାହେଲେ ତମକୁ ବୋକି ଝିଅଟେ ଭାବିବି ନା ସବୁ ବୁଝି ନ ବୁଝିବାର ଅଭିନୟ କରୁଛ ବୋଲି ଭାବିବି ନା ମୁଁ ବୋକି ନା ମୁଁ ତମ ସହିତ ଅଭିନୟ କରୁଛି ଆଉ ଯୌବନର କଥା କହୁଛ ତ ହେଲେ ଏସବୁ ତ କେବଳ ତମ ପାଇଁ ଉଦ୍ଦିଷ୍ଟ ମୁଁ ଚାହେଁନି ଜଣଙ୍କ ପାଖରେ ତମ ଯୌବନ ସୀମିତ ରହୁ ରୂପକ ବାବୁ ଆଜି ରାତିକ ଭିତରେ ତମେ ପାଇବ 5000 ଏମିତି ଗୋଟାଏ ଗୋଟାଏ ରାତି ତମ ଦାରିଦ୍ରତାକୁ ଖୁବ୍ ଶୀଘ୍ର ଦୂର କରିଦେବ ଖୁସି ହୁଅ ତାମାନେ ତମେ ମୋତେ ବେଶୀ ଆଟେ କରିଦେବାକୁ ଚାହୁଁଛ ନିଜକୁ ବେଶିଆ କହି ଏତେ ଛୋଟ କାହିଁ କରିଦେଉଛ ବରଂ କୁହ ଅତିଥି ସେବା କିନ୍ତୁ ଯୋଉ ସେବାର ମୋ ଇଜ୍ଜତ ବନ୍ଧା ପଡିବ ତାହା ବେଶ୍ୟାବୃତ୍ତି ନୁହଁ ତ ଆଉ କ'ଣ କିଛି ଶୁଣିବାକୁ ଚାହେଁନି ଆଜି ରାତିଙ୍କ ପାଇଁ ସେ ତମକୁ ବୁକ୍ କରିଛନ୍ତି ମାନେ ସେ ହେଉଛନ୍ତି ଆମ ଅତିଥି ଆଉ ସେ ଅତିଥିକୁ ରାତି ସାରା ସେବା କରିବା ତମର କାମ ତା ବଦଳରେ ତମେ ରାତିକୁ ପାଇବ 5000 ଆମି ରୂପକ ଚୌଧୁରୀ ଗୋଟାଏ ସୁନ୍ଦରୀ ତରୁଣୀକୁ ଭେଟି ଦେଇଥିବାରୁ ପାଇବ 10000 ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ବାଧା ଦଉନି ତମେ ପରା ମୋତେ ଭଲ ପାଅ ପ୍ରେମିକାର ପତ୍ନୀ କରିବାକୁ କଥା ଦେଇଛ ଆଜି ନିଜର ଭାବି ପତ୍ନୀ କି ଅନ୍ୟ ଜଣେ ପରପୁରୁଷ ପାଖରେ ଦେହରେ ପରସ ଦାନ କରିବାକୁ ତମେ ମୋତେ ବୁକିଂ କରିଛ ଏଇ କ'ଣ ତମର ମୋ ପ୍ରତି ଭଲ ପାଇବା ଈଶ୍ୱର ବଳଲ ତୁ ତୁ ହଉଛୁ ଏ ହୋଟେଲର ଗୋଟାଏ ଡ୍ୟାନ୍ସର ଆମେ ରୂପକ ଚୌଧୁରୀ ହେଉଛି ଏ ହୋଟେଲର ମ୍ୟାନେଜର ତମ ଭିତରେ ଯୋଉ ଭଲ ପାଇବା ସେଇଟା ପ୍ରେମ ପାଇଁ ନୁହଁ ଦେହର କ୍ଷୁଦା ମେଣ୍ଟେଇବା ପାଇଁ ତାହେଲେ ତମେ ଯୋଉ ମୋତେ କଥା ଦେଇଥିଲ ଜୀବନରେ ବହୁତ ଟୋକିଙ୍ଗ ମୁଁ କଥା ଦେଇଛି ସମସ୍ତଙ୍କୁ ଭାଇ ବୋଲି ଠିକା ନେଇଛି ତୋ ଦେହ ସହ ନେଇ ମୁଁ ଅନେକ ଥର ଖେଳ ଖେଳିଛି ହେଲେ ଏବେ ବି ତୋ ଦେହର ଚମକ ଚମକୁଛି ଭାଗ୍ୟବତୀ ମନେ କର ନା ତମେ ସେମିତି କୁହନି ମୋତେ ମୋତେ ବିଶ୍ୱାସ କର ମୁଁ ତମକୁ ପ୍ରକୃତରେ ଭଲ ପାଏ ତମ ବ୍ୟତୀତ ମୁଁ ଅନ୍ୟ କାହାକୁ ଦେହଦାନ କରିପାରିବିନି ତମେ ଏମିତି ପାପ କଥା ମୁହଁରେ ଧରି ତମ ଉପରେ ଥିବା ମୋର ବିଶ୍ୱାସ ଭରସାକୁ ତୁଟେଇ ଦିଅନି ମୋ ଆଶାକୁ ତମେ ପାଦରେ ଦଳି ପକାଉଛି ଶେଷ କରିଦିଅନି ଏ ଗରିବ ଝିଅଟାକୁ ଦୟାକର ମୁଁ ତମ ଗୋଡ଼ ଧରୁଛି ସୁନ୍ଦରୀ ତରୁଣୀମାନଙ୍କର ସ୍ଥାନ ପାଦ ତଳକୁ ଚାଲିଗଲେ ରୂପକୁ ପୂଜା କରୁଥିବା ପୂଜାରୀମାନେ କଷ୍ଟ ପାଇବେ ମୋ ଦେହ ସହିତ ମିଶେଇ ଦେ ଶାନ୍ତି ପାଇବୁ ଈଶ୍ୱର ଧରି ନିଅ ତମ ରୂପ ଗୁଣ ମୁଗ୍ଧକାରୀ ପୂଜାରୀ ଆଜି ରାତିରେ ତମ ଦେହର ସାଥୀ ଛାଡ଼ିଦେବି ବନ୍ଧୁ
ओके रियली तुम टसल मत बहुत भल लगला मु भावुची आज रात्रि तुम निश्चय उपभोग कर पाखरे टंका अछि बोली तमे जहा चाहे बसे या करबो श्योर श्योर आज के हाथ टंका थिले रंभा उर्वशी उपभोग करी हां अवश्य समान भी तो तमे भी किछ कम नो नो जदी प्राप्य पसंद नउची आउ किछ बढे दबा ओ नो प्रॉब्लम ना कोन कर बंधु ओ श्योर एडोगे बेसी नखरा देखा नहीं आते चल यही मोर नखरा नुह मैनेजर बाबू यही मो इज्जत कथा आपण को होटेल को नर्तकी हूं तो देह को दान कर दे पारे किंतु मो द्वारा से संभव नुहे नुआ नुआ चढ़ई मैंने प्रथम प्रथम फड़फड़ हूँ हेले थे टंकार बंडल देखीदे निज चरित्र को घोड़े सात परस्तर आवरण बापे खोली जाए मुझे सही कथा ही कौच देख रात अनेक विड़म मोटो सही होनी प्लीज कम ऑन द बेड से स्वप्न तुम्हारे केबे भी सार्थक हबो हबो बोलरे नहले मंदरे हबो कोटा तू चाहूचो मु मानिस देखि छी किंतु तम भली बेईमान मानिस ए प्रथम देखिनि जदि नारी रे इज्जत कुने खेले खेलबे को एते इच्छा ताले चली जाऊ को बेस्या पड़ाकू भड़ुआ गिरी करिबो भल्ला रोजगार हबो तोड़ो देखो तू तोड़ो छोटी की श्रीमती कहिले गोड़ भोंके के पकाउ छु हे जाओ समर बाबू हे तारो फोड़ा टको आजी एंती मखचिबो मुंडो टकी बाटो चली परिने वेट वेट मैनेजर बाबू वेट सब काम शेष कर दो पूर्व अंत तो पके मो संगे हिसाब ले काज कर दो छु तू बड़ी गेट देखिबा को निश्चय मनीष परी हेले परिचय दवा पड़े मत बुझे देवा पड़े मुझे शिवंकर बासुआ बड़द नॉनसेंस नो मिस्टर मु पर सेंस रोच सेंस रोच बोली तो किसी दुर्घटना घटे पूर्व मु आ पहुंच गली ठीक अछि ता सहित तो संपर्क कोन को संपर्क रो माने तुम जानिबा चाहौ छ रविवर प्रोफेशनल ना रियल प्रोफेशनल जे जानिबा चाहौ छ तले मु कोई भी मु हो से नर्तक रो बॉडीगार्ड और प्रकृत संपर्क ला से मो भौणी तो भल भाव जानी ए रूपक चौधरी भाई भौणी संपर्क माने किसी बुझे तो भौणी तो भौणी एटी निजुक्ति होटेल नाचवाई तेणु से नाच बस चुक्ति अनुसार नर्तक काम हूँ नृत्य कर होटेल अतिथि मान मनोरंजन करवा कितु ता मान नुहे जे भद्र लोक साथ होटेल निवृत कोठरे रात्रि जापन करवा ताले तू कहू तो भौणी सती गंगे सवित्री अन्य मान पाई हुए तो कथा सत किंतु तुम भाई भद्र लोक पर आर किसी सत्यता ना कारण कारण मो भड़ुआ भौणी भाई तुम मिछ कथ भूली जाए बहुत पूर्व मो भौणी को तुम पाखे पत्नी सजे सारी बस आउ थे भड़ुआ हबु तो भौणी को मत दौलु मो सांग को दबु काम शेष अच्छा ये काम पई मते केतरो का मिलबो भाई तेमिति कोन कहछु तू चुप रह तथे मु जानिबो चाहे ए रूप बाजार रे प्रकृत रे मो भौणी देहर मूल्य केते ठीक अछि केते तले तम खुशी होबो प्रथम सेइटा को मु दबो राजी अछि दुकानी मु ग्राहक को तमे डेविनाइट मो जिनिस रे मूल्य निर्धारण मु कर देले ठकमे रे पड़ि जे संभावना अछि जेते बेले ग्राहक कोन तु सुनले भलो होनता राती 5000 देबी चलिबो भाई अच्छा आज रात मो भी तुम दरकार ना भविष्य आउ को रात आवश्यक अच्छे रात दरकार लिस्ट कर प्रश्न मोर तुमको नुह आज रात मो भी के कि ग्राहक पचार कौन अच्छी तो भी जत चाहिए मुझे सेत रात कटे राजी मो भी जीवन अवशिष्ट रात अतिथि तुम हो पार 5000 गुण 5-10000 रात प्राप्य मत पार तू भाव मुंड कि कम कर 5-10000 रात तो भौणी आस्टर बुकिंग रखी तू भाव गोटे पगल आउ कौन मु पगल मो भी देह को तो मुझे गोटा रात बिक्री करदेवी तो भौणी रात बुकिंग सारी मो भी बेस नुह
ଯଦି ତମ ପୁରୁଷପଣ ଦେଖିବାର ଅଛି ଚାଲିଯାଅ କୋଉ ବେଶ୍ୟାପଣାକୁ। ଏଟା ମୋ ହୋଟେଲ, ଭାଷଣ ନାହିଁ, ଥାଉସ ଗରମ। ତା ନହେଲେ ଭାଇ ସମ୍ମୁଖରେ ଭଉଣୀର ଚରିତ୍ରକୁ ସଂହାର କରିବାକୁ ଚେଷ୍ଟା କଲେ ଗୋଟାଏ ଭାଇ କ'ଣ କରିପାରେ ସେଇଟା ତମେ ଚିନ୍ତା କରିପାରିବନି। ଇଏ କ'ଣ, ଇଏ କ'ଣ ହାତ ଉଠେଇଲାଣି ବଡି ବିଲ୍ଡର ଭଳିଆ? ତୋର ତ କମ୍ ସାହସ ନୁହଁ, ଖାଲି ସାହସର କଥା କହିଛି। ଏ ଯା ତମେ ସାହସର କାମ ଦେଖିନ, ମଣିଷ ଦେଖିଛି, କିନ୍ତୁ ତମ ଭଳି ବେଇମାନ ପ୍ରତାରକ ମଣିଷ ମୁଁ ଆଜି ଦେଖିଛି। ମୋ ଭଉଣୀକି ବିବାହ କରିବାର ପ୍ରତିଶ୍ରୁତି ଦେଇସାରି ତାର ସର୍ବସ୍ୱ ଲୁଟି ନେଲା ପରେ ଆଜି ପରପୁର ସଭାର ଭଡ଼ା ଲଗାଇବାକୁ ନେଇ ଆସି ଲାଜ ମାଡ଼ୁନି ତମକୁ, ଧିକାର ଲାଗୁ ତମ ପୁରୁଷପଣ। ଏ ମୋତେ ଚେପ ପକେଇଲା ଭାଇ, ମାରି ହୁସିଆର କହିଦଉଛି, ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ଯୋଉ କାମଟା ଆରମ୍ଭ କରିଛ ତାକୁ ଏଇ ମୁହୂର୍ତ୍ତରେ ଶେଷ କର। କ'ଣ କହିବାକୁ ଚାହୁଁଛୁ ତୁ? ତମେ ମୋ ଭଉଣୀ ମଥରେ ସିନ୍ଦୁର ପିନ୍ଧେଇବ, ଆଉ ତାକୁ ପତ୍ନୀ ବୋଲି ସ୍ୱୀକୃତି ଦେବ। ଅସମ୍ଭବ, ସବୁ ଅସମ୍ଭବକୁ ସମ୍ଭବ କରିବାର କାଇଦା ମୋତେ ବେଶ ଜଣା ଅଛି। ହେଲେ ମନେ ରଖ, ଯୋଉ ଭାଇ ତ ଭଉଣୀ ପାଇଁ ତମ ପାଖରେ ପାଦ ଧରିପାରେ, ଆଜି ସେଇ ଭାଇ ତ ଭଉଣୀ ପାଇଁ ତମ ଛାତିରେ ଛୁରୀ ବି ବସେ ପାରେ। ରୂପ ବାବୁ, ଇମିଡିଏଟଲି ପୋଲିସ ଫୋନ। ପୋଲିସକୁ ଡାକିଲେ ବିପଦରେ ତମେ ପଡ଼ିବ, ମୁଁ ନୁହଁ। କାରଣ ପୋଲିସ ଆଗରେ ମୁଁ କହିଦେବି, ମୋ ଭଉଣୀକି ବେଶ୍ୟାବୃତ୍ତି କରିବା ପାଇଁ ତମମାନେ ବାଧ୍ୟ କରୁଥିଲ। ନା, ଈଶ୍ୱର ବଡ଼, ଈଶ୍ୱର ବଡ଼। ଶାନ୍ତି ଶାନ୍ତି, ପ୍ଲିଜ ଶାନ୍ତି। ଏକ୍ଚୁଆଲି ନୀଲୁ ଭାଇ, ତମେ କ'ଣ ଚାହୁଁଛ? ତମେ ମୋ ଭଉଣୀ ମଥରେ ସିନ୍ଦୁର ପିନ୍ଧେଇବ, ଆଉ ତାକୁ ପତ୍ନୀ ବୋଲି ସ୍ୱୀକୃତି ଦେବ। ବାସ୍ ଏ ଛୋଟିଆ କଥାଟା, ତିଥିବାର ଫାଷ୍ଟ ଯେଉଁ ତିଥିଟା ଆସିବ ସେଇ ତିଥିରେ ମୁଁ ଫାଷ୍ଟ ମ୍ୟାରେଜ୍ ତମ ଭଉଣୀ କରିବି। ଓକେ, ଏଥର ଯାଅ, ଯାଅ, ହୋଟେଲ କାମ ଅଛି, ପ୍ଲିଜ ଏ ନୀଲୁ ପ୍ରଧାନ ଏତେ ବୋକା ନ ରୂପ ବାବୁ, ତମ ଭଳି ବେଇମାନ ପ୍ରତାରକ ମଣିଷ କଥାକୁ ଭରସା କରି ଏଠୁ ଗୋଡ଼ କାଢ଼ି ଚାଲିଯିବ। ତମ ଭଉଣୀ ବିବାହ ବୋଲି ପକେଟରେ ମୁଁ ସିନ୍ଦୁର ଧରିକି ବୁଲୁଛି? ଇଚ୍ଛା ଥିଲେ ଉପାୟ ଆପେ ଆପେ ସେମାନେ ଦେଲେ ବାବୁ। ଯଦି ସିନ୍ଦୁରର ଅଭାବ ଅଛି ତାହେଲେ ନିଜ ଦେହର ରକ୍ତକୁ ସିନ୍ଦୁର କରି ମୋ ଭଉଣୀ ମଥରେ ଭରିଦିଅ। ହେ ଭଗବାନ, ଦେଖ ତା ଭଉଣୀ କି ବାହା ବୋଲି ମୁଁ ସିନ୍ଦୁର ମୋ ଦେହଟାକୁ କାଟିକି ରକ୍ତାକ୍ତ କରିବି? କରିବି ନୁହଁ, କରିଦେଲି। ଏଣିକି କାମଟା ଶୀଘ୍ର ସାରିଦିଅ, ନ ତ ଛାତିରେ ଛୁରୀଟା ବସିବା ପାଇଁ ମୋତେ କମ୍ ସମୟ ଲାଗିବନି। ଥାଉ ଭାଇ, ଦରକାର ନାହିଁ ମୋର ସିନ୍ଦୁର, କିନ୍ତୁ ତମେ ଏମିତି କିଛି କରନି ଯାହାଫଳରେ ମୋ ଭାଇକୁ ମୋତେ ହରେଇବାକୁ ପଡ଼ିବ। ତୁ ବ୍ୟସ୍ତ ନା, ତୋ ଭାଇର କିଛି ହବନି, ଆଉ ତୋ ଭାଇ ଯୋଉ କାମରେ ହାତ ଦେଇଛି ତାକୁ ପୂରଣ ନ କରିବା ଯାଏ ତା ମନରେ ଶାନ୍ତି ଆସିବନି। କୁହନ୍ତୁ ମ୍ୟାନେଜର ବାବୁ, ସିନ୍ଦୁର ପିନ୍ଧିବ ନା ମରିବ? ମୋ କହିବା କଥା କ'ଣ କି, ଆପଣ ତା କଥା ରାଜି ହେଇଯାଆନ୍ତୁ, ନହେଲେ ସେ ଯେମିତି ପ୍ରେଜେଣ୍ଟ ସିଚୁଏସନ୍ ପ୍ଲିଜ୍। ଆକ୍ଚୁଆଲି ନୀଲୁ ଭାଇ, ମୋର ଭୁଲ ହେଇଛି, ଅଜ୍ଞାନର ବଶବର୍ତ୍ତୀ କି ମୁଁ ଗୋଟେ ପାଷାଣ୍ଡ ଭଳିଆ କଥାବାର୍ତ୍ତା କରୁଥିଲି, ମୋତେ କ୍ଷମା କରିଦିଅ। ମୁଁ ବର୍ତ୍ତମାନ ଇମିଡ଼ିଏଟଲି ତମ ଭଉଣୀକୁ ବିବାହ କରିବାକୁ ଚାହେଁ। ସେଫଳି ଏ ସେଫଳି, ଏଠିକି ଆସ ଆସ। ମୁଁ ମୋ ରକ୍ତକୁ ସିନ୍ଦୁର କରି ତମ ମଥାରେ ଭରି ଦଉଛି। ମୋ ଭଉଣୀକୁ ମୋ ସାଙ୍ଗରେ ଘରକୁ ନେଇଯାଉଛି, ଖୁବ୍ ଶୀଘ୍ର ସାମଗ୍ରୀ ସ୍ୱୀକୃତି ଦେଇ ନିଜ ଘରକୁ ନେବା ପାଇଁ ବ୍ୟବସ୍ଥା କରିବ। ଯଦି କିଛି ପ୍ରତାରଣା କରିବାକୁ ଚେଷ୍ଟା କରିବ ଏଇ ହୋଟେଲରେ ଘୋଡ଼େଇ ଘୋଡ଼େଇ ମର୍ଡର କରିବି। ମାଇଣ୍ଡ ଇଟ୍। ବାପ, କି ସାଙ୍ଘାତିକ ଲୋକ ଏଇଟା ବନ୍ଧୁ! ଈଶ୍ୱର ବଡ଼ ଏଣ୍ଡୁଅ ଦେଖିଛ ସମର ବାବୁ, ଏଣ୍ଡୁଅ କେମିତି ରଙ୍ଗ ବଦଳାଇ ଚୌଧୁରୀ ହେଉଛି ସେମିତି ଏକ ବାରମାସୀ ଏଣ୍ଡୁଅ। ଡରିବାର ଅଭିନୟ କଲି, ହେଲେ ତମେ ଦେଖିବ ସେ ମୋ ରକତକୁ ସିନ୍ଦୁର କରି ଯେତେ ସପନ ଦେଖିବ ଦେଖୁ।
ଯଦି ମୁଁ ତା କଞ୍ଚା ଦେହଟାକୁ ଆଣି ତମ ପାଖରେ ନ ଦେଇଛି ତାହେଲେ ମୋ ନା ବି ରୂପକ ଚୌଧୁରୀ ନୁହଁ। ମଦ ପି ଗୀତ ଗାଇ ଘର ଭିତରେ ପଶି ଆସୁଛି କିଏ ଲୋକଟା ସରୋଜ ନାଇଁ ମାନେ ସିଏ ତୋ କିଏ ନାଇଁ ମାନେ ସିଏ ମୋ ଘରେ ପଶିକିରି ମତେ ପଚାରୁଛୁ ତୁ କେବେ ତୋ ନା କଣ ବେ ଆଶ୍ଚର୍ଯ୍ୟ ଏ ଲୋକଟା ଏମିତି ଅଭଦ୍ର ଅଶିକ୍ଷିତ ଭଳି କଥାବାର୍ତ୍ତା କରୁଛି କଣ ଏ ଲୋକଟା ସରୋଜ ମୁଁ ଅଭଦ୍ର ମୁଁ ଅଶିକ୍ଷିତ ତୋ ତୋ ଅଭଦ୍ର ତୋ ବାପା ଅଭଦ୍ର ତୋ ବଂଶ ବୁନାଦି ତୋ ଗୋଷ୍ଠୀ ତୋ ଚଉଦ ଆପଣ କାହା କଣ କହୁଛନ୍ତି ବାପା ସେ ପୁରା ନୂଆ ବନ୍ଧୁ ମନୋଜର ଶ୍ୱଶୁର ବାପା ମାନେ ଇଏ ହଉଛନ୍ତି ମୋ ବାପା ବାପା ମାନେ ସମୁଦି ନମସ୍କାର ଏ ସମୁଦି ଏ ଧରି ନିଅନ୍ତୁ ଏମିତି ଥଟ୍ଟାରେ କଥାଟା କହିଦେଲି ମତେ ବି ଥଟ୍ଟା କରି ଆସ ଏ ସମୁଦି ଏ ତମେ ତ ଏଡ଼େ ବଢ଼ିଆ କୁର୍ତ୍ତୀଟେ ପିନ୍ଧିଛ କଣ ମିଲିଟ୍ରି ରମ୍ପମ୍ ରଖିଛ ବାହାର କର ନା ସମୁଦି ଆମେ ଦି ସମୁଦି ଟକିଂ କଲାବେଳେ ମଝିରେ କାଳିଆ ସେଣ୍ଡ ଭଳିଆ ବୁଝ ତୁ କିଏ ହେବେ ପ୍ରତାପ ପ୍ରତାପ ଷୋଳ ମେଣ୍ଢା ଭଳିଆ ଚୁଟି କରିଛ ବନ୍ଧୁ ସମୁଦି ଏ ସମୁଦି ମୋର ତମ ଗୋଟେ ସିକ୍ରେଟ୍ କଥା କହିବାର ଅଛି। ଆଚ୍ଛା ତମେ ଯଦି ଏତେ ସୁନ୍ଦରିଆ ହେଇଛ ତମ ତିରି ମାନେ ମୋ ସମୁଦ୍ରୀ କେତେ ଗୁଲୁଗୁଲିଆ ସେକେଣ୍ଡ ଟାଇମ୍ ପଚାରୁଛି ତୁ କିଏ ହେବେ ଆମେ ଦି ସମୁଦି କଥା ବାସୁଛି ଶ୍ୱଶୁର ପୁଅ ସେଣ୍ଟ ମାରିକି ବୁଲୁନୁ ମଉସା ଏମିତି କଣ କହୁଛନ୍ତି ମୋ ଉଷା ମୋ ମାଇପତ ବୋପାର ଶାଳିବେ ଶ୍ୱଶୁର ପୁଅ ପର୍ପର ମେଣ୍ଢା ଚୁଟିଆ ଏ ସମୁଦି ତମ ଝିଅକୁ ମୋ ପୁଅର ମ୍ୟାରେଜ ଚାଲୁନ ଆମେ ଦୁଇ ଜଣ ସମୁଦି ମିଶିକିରି ଡ୍ୟାନ୍ସ କରିବା ମାଧୁରୀ ଦୀକ୍ଷିତ ଡ୍ୟାନ୍ସ ଏକ ଦୁ ତିନ ଚାରି ପାଞ୍ଚ ସାତ ମତେ କଣ ଧକ୍କା ମାରିଲା ବେ ମୋ ବାପାଙ୍କୁ ଧକ୍କା ମାରିଲ କଣ ପାଇଁ ଧକ୍କା ନ ମାରି କଣ ପୂଜା କରିଥାନ୍ତି ଅଭଦ୍ର ଅଶୁଭ ମାତାଲ କୋଟି ରାସ୍ତା କଣ ଛୋଟ ଲୋକ ମଦୁଆ ରିକ୍ସା ବାଲା ଭଳି ବନ୍ଦ କର କହୁଛି ଯାହା ହେଲେ ବି ସେ ମୋ ବାପା ମୋ ଠାକୁର ସେ ମୋ ଦେବତା ମୋ ଜନ୍ମଦାତା ମୋର ସବୁ କିଛି ତାଙ୍କୁ ଆଉ ଏମିତି ପଦେ କିଛି କହିଲେ ମୋ ହାତଟା ତମ ଉପରକୁ ଉଠିଯିବ ଉଠିବ କଣ ବେ କି ପୁଅ ହେଇଯିବ ଯାହା ପଇସା ବଢିବ ମୁଁ ଦେବି ନଗାଦି ପାର୍ତ୍ତାକୁ ତୋର ଏତେ ସାହସ ତୁ ମୋ ବାପାଙ୍କ ଉପରକୁ ହାତ ଉଠେଇଦେଲୁ ମୋ ବାପାଙ୍କ ଉପରକୁ ହାତ ଉଠେଇଲୁ ତ ତୁ ମୋ ରକ୍ତରେ ନିଆଁ ଲଗାଇ ଦେଇଛୁ
मो बापा को ऊपर को तो हाथ उठे तू माने मु आज तो तक कब हले छड़ी दबी दे आज ही ईश्वर बड़ो थर गोटीटा मो हाथे भौणी को तो शशुर घरे खंडे जगह दे देले मुतबले गोटी चलैब आरंभ करी से बड़े भौणी की देखा जगह खंड भूसुड़ी पड़ डाक तो कान को शुभ ना रे नीलू प्रधान नीलू प्रधान स्टाइलटा पूरा अलग कैसा आज तो बाघ बजारी खेल नु शा भिणे खेल आरंभ तुम्हें मो भर टी कि क्षति कर मात्रे बंधा ही थाना को जीव कारण एटिक आसा पूर्व मु सब कथा थाना कहीदे भाई चा चाक्राणी कौन हम संस्कार शिखी ना जी आस भाई चा दे पठेब ना दे मु चा दे दी बढ़िया कर खाद्य पदार्थ को जीभ लल कर मन रखु लखते नानी बड़सला हब आसुची आसुची रे ससुर पुओ ए मैं साला रुपया निकाल बे निकाल बे मन सुखे को तो का तो माने को ए मो नाती रे ने मु जुआ खेले पड़ानी ए माने मते ठके कि नै जेव बस्तिले सेइ मु कोन करला दौड़ी कि पड़ानी ए माने दौड़ कोड़ी बाटरे पड़ी गला कहू जदी पैसा मु कोट देबी कहल ए बेसी बग बग न करी तो जाबे अरे को तो का खत भी कहू तो से टक्का तुमको दिया जबनी तू साला कोन है भाई ओ पो पैसा लेओ ओ पो अरे मो पो को छोड़ो रे साला ज्यादा नखरा मो दिखा नहीं तो साला सीधा ऊपर भेज दूंगा नहीं वो ले निकाल बे साला रुपया मोरे पैसा नहीं नहीं तो साला तेरा खोपड़ी निकाल दूंगा ए निकाल बे बुझा
ମତରୁ ଛାଡ଼ି ଚାଲି ଯାଉଛି ବୋଲି ତମେ ତମେ ମୋ ଉପରେ ରାଗ କରୁନ। ବାପା ତୁମ ପାଇଁ ସବୁ କରିଛୁ, ତୁ କରିଛୁ। ଏଇ ଦେଖ, ଏଇ ଦେଖ, ଏ ଦେହରେ ଯୋଉ ପୋଷାକ ପିନ୍ଧିଛି ତୋରି ପଇସାରେ, ଏ ପାଟିରେ ଯୋଉ ମଦ ପିଇଛି ସିଏ ବି ତୋରି ପଇସାରେ। ଏ ଧନ ଏଇ ଦେଖ, ଏମିତି ରକ୍ତ ତୋ ଦେହରେ ବହୁଛି, ମୋ ଦେହରେ ବହୁଛି, ସିଏ ବି ତୋରି ପଇସାରେ। ଗୋଟେ କଥା ରଖିବ ବାପା, ଶହେଟା କଥା ରଖିବି, ହଜାରେଟା କଥା ରଖିବି। ଏ ଧନ ତୁ ଯଦି କହିବୁ ମୁଁ ମଦ ଛାଡ଼ିଦେବି। ମଦ ଛାଡ଼ିବା କଥା କହୁନି ବାପା, ମୁଁ କେବଳ ତମର ସେଇ ନାତି ଟଙ୍କା କଥା କହୁ ବାପା। ଏ ବାପା ପାରିବ ଯଦି ତମେ ତମ ନାତିକୁ ଭଲ କରିବ, ଭଲ କରିବ ତମ ନାତିକୁ। ମୁଁ ଭଲ କରିବି, ମୁଁ ଭଲ କରିବି, ମନ ଆସିକି ମୁଁ ଭଲ କରିବି। ଶୁଣ ସମସ୍ତେ, ମନ ଆସିକି ମୁଁ ଭଲ କରିବି। ସତ କହୁଛ ବାପା? ମୁଁ ତ ନିୟମ ଦେଇ କହୁଛି ରେ ଧନ, ମୋ ନାତିକି ମୁଁ ଭଲ କରିବି। ଏ ଦୁନିଆରେ ବାପର ଋଣ ସବୁ ପୁଅ ଶୁଝନ୍ତି, ହେଲେ ତୁ ଯୋଉ ଆଜି ମୋତେ ଋଣୀ କରିଦେଇଗଲୁ, ପୁଅ ନୁହଁ ବାପ ଶୁଝିବ ପୁଅର ଋଣ। ପିତା ସ୍ୱର୍ଗ, ପିତା ହି ପରମ ତପା। ମନବୋଧ କରି ପିଇ ଯା। ହଁ, ସେ ମନ୍ତ୍ରୀଟା ସାଙ୍ଗେ ତିନି ଦିନ ତିନି ରାତି କରି ଶୋଇଲୁ, ସମରସ ପାନ ନ କଲେ ଦେହରୁ ମଜରା ଖସିବ କେମିତି। ଚଢ଼ା ଆଉ ଦି ଚାରି ବ୍ୟାଗ ଭଲ କରି ଚଢ଼ା, ଜମ ନ ଜାଣି ମରଣ ଅଛି ନା। ଯେବେଠୁ ତୁ ସେ ମନ୍ତ୍ରୀ ପାଖରୁ ଟଙ୍କା ନେଲୁ, ସେବେଠୁ ତୋ ଦାଦି ମଣ୍ଟୁ ବ୍ୟବସ୍ଥା ତୋ ପଛେ ପଛେ ଚାଲିଛି। ତୋ ବିଷୟରେ ମୁଁ ସବୁ କଥା ଜାଣିଛି, ଏମିତିକି ତୁ ତୋ ବିଷୟରେ ଯୋଉ କଥା ଜାଣିନୁ ତୋ ଦାଦି ମଣ୍ଟୁ ବ୍ୟବସ୍ଥା ଜାଣିଛି। କେତେବେଳେ କୋଉ ହୋଟେଲକୁ ଗଲୁ, କେତେବେଳେ କୋଉ ଡାକ ବଙ୍ଗଳାରେ କାହା ସାଙ୍ଗରେ ଶୋଇଲୁ, ସବୁ କଥା ତୋ ଦାଦି ମଣ୍ଟୁ ବ୍ୟବସ୍ଥାର ନଖ ଦର୍ପଣରେ ଅଛି। ମୋ ଛାତି ଫାଟି ଯାଉଛି ଲୋ କାନ୍ଦିଲେ, କଥା ମୁଁ କାହା ଆଗରେ କହିବି, ମୁଁ ଜାଣି ନାହିଁ। ମୋ ମା, ମୋ ମା ଯଦି ଏତେ କାମ କରିନଥାନ୍ତା ତାହେଲେ ତା ବାପା ବୈକୁଣ୍ଠ ବ୍ୟବସ୍ଥା ମରିକିରି ତା ଉପରେ ଆଣ୍ଠିଏ ଘାସ ହେଇଯାଆନ୍ତା।
ତୁ ଯଦି ଏ କାମ କରିନଥାନ୍ତୁ ତୋ ଭାଇ ତମ ଘା ଛକରେ ପାନ ଦୋକାନ କରିଥାନ୍ତା, ନହେଲେ ବୁଲି ବୁଲି ବଏଲର ଅଣ୍ଡା ବିକୁଥାନ୍ତା। ମୁଁ ଏ କଥା ଜାଣିନି, ମୁଁ ଏ କଥା କାହୁ କହିବି। ତମେ ଏମିତି କଲେ ମୁଁ ବହୁତ ଖୁସି ହେବି ଦାଦା, ମୋ ଆଶୀର୍ବାଦ ତ ପଛରେ ଅଛି। ଲୋ ମୋ ଭାଗ ମାନେ ତୋ ବାପା ଭାଇ ପେଟରେ ସବୁ ପଡୁଛି, ଦାଦି ପେଟ ଟିକେ ପଡୁ। ତୁ ତ ଜାଣିଛୁ ମା, ମୋର ମଦ ଗଞ୍ଜେଇ ଖାଇବା ଅଭ୍ୟାସ, ପଇସା ପତ୍ର ଅଭାବରୁ ମୁଁ ଆଉ ଭଲ କରି ବିଦେଶୀ ମାଲ ପିଇ ପାରୁନି, ତେଣୁ ବାଧ୍ୟ ହେଇକିରି କଣ ଫୁଟା ଆସ୍କା ଫଟି ପଲିଥିନ ପିଉଛି। ପ୍ରତି ମାସ ଏକ ତାରିଖ 15,000 ପଠାଇବୁ। 15,000 କାଇଁ? ଏଇଟା ତ 15 ମିନିଟ ରୋଜଗାର ଲୋ ମା। ଏ ଦାଦିକୁ ଟିକେ ଦୟା କର, ଏ ବୁଢ଼ାଟା ବଞ୍ଚି ଯାଉ। ତାମାନେ ତମେ ମତେ ବ୍ଲାକମେଲ କରୁଛ? ତୁ ଯାହା ଭାବିଲେ ମୋର କିଛି ଯାଏ ଆସେନି। ଏଇଟା ହଉଛି ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ପ୍ରତି ମାସ 1 ତାରିଖକୁ ଏଇ ଆକାଉଣ୍ଟ ନମ୍ବରରେ 15,000 ପଠେଇବୁ। ଶୁଣ, ଯୋଉଦିନ 1 ତାରିଖଟା 3 ତାରିଖ ହେଇଯିବ, ତମ ଘର ଲୋକଙ୍କ ଆଗରେ ସବୁ କଥା କହିଦେବି। ତୋ ବାପା ବୈକୁଣ୍ଠ ବ୍ୟବସ୍ଥାର ହାଟଟା ଠକିରେ ଫେଲ କରିଯିବ। ତମ ଯୋଉ ପାଣି କ୍ଷେତ ପିନ୍ଧୁଛି, ନାଲିଆ ନେଳିଆ ହଳଦିଆ ସବୁଜ ଛନ୍ ଛନ୍ କି ଭାଙ୍ଗିଯିବ। ତୋ ବୋଉ ବିଧବା ହେଇଯିବ। ତାପରେ ତୋ ଭାଇ ଭଉଣୀ କଥା କ'ଣ ହବ ତୋତେ ଜାଣିଛୁ ଭାଇ। ମାଲ ଏ ରେଜା ନାହିଁ, 5,000 ଟଙ୍କା ଆଡ଼ଭାନ୍ସ ମନ୍ଥ ହିସାବରେ ଭାବିକି 20,000 ନେଇଗଲି। ତତେ ଆଉ କଷ୍ଟ କରିକି ଆଉ ପୁଣି ବ୍ୟାଙ୍କ ଫ୍ୟାଙ୍କ ଯିବାକୁ ପଡ଼ିଥାନ୍ତା ମାଲୁ? ବହୁତ ଦିନ ହେଲା ମୁଁ ବିଦେଶୀ ମାଲ ପିଇ ନାହିଁ, ଯେଉଁଟା ମୋର ଖାଲି କରୁଛି ଟିକେ ମାରିବି କିଲୋ ମା। ଓ ମା, ବଢ଼ିଆ ମାଲ ପିଉଛି ରେ, ଫାର୍ଷ୍ଟ କ୍ଲାସ। ବାଏ ବାଏ ଟାଟା। ଏ ମୋ ମା କେଡ଼େ ସୁନ୍ଦରିଆ ଦେଖାହଉଛି ରେ, ଫାର୍ଷ୍ଟ କ୍ଲାସ। ପୁଅର ମାମୁଁ ଆସିଲେଣି, ତମେ ତାଙ୍କୁ କୁହ ସେ ଆମ ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେବେ। ନମସ୍କାର ନୀଳମ୍ବର ଭାଇ, ନମସ୍କାର। ନମସ୍କାର ଭାଇ। ମାନିଲ ଦେଖିଲୁ ମୁଁ ବିବେକାନନ୍ଦ ଭଳିଆ ଦେଖାଉଛି? ଏତେ ଦିନ ପରେ ତୋ ଅପା କଥା ମନେ ପଡ଼ିଲା। ଏଇ 15 ଦିନ ତଳେ ଆଇଥିଲି। ଏଇ 15 ଦିନ ତତେ ନ ଦେଖି ମଣ୍ଟୁ, ତୋ ଭିଣେଇ ଦ୍ୱାରା କିଛି ହବନି, ତୋ ଦ୍ୱାରା ସବୁ କିଛି ହେଇପାରିବ। ଆଗେ କହିଲୁ ତୋ ଭଣଜା ବାହାଘର କେମିତି କଣ କରିବା? ଏ ଅନାନୀ କଣ
ଭଣଜା ବାହାଘର କଥା ଭୁଲି ଯା। କାହିଁକି ବା? ଭଣଜା ମୁଣ୍ଡକୁ ଯୋଉ ପିତ୍ତ ଚଢିଛି ସେ କଥା କହୁ। କଣ ହେଇଛି? ଆରେ ମୋ ପୁଅର କଣ ହେଇଛି? କାଇଁ ରେ ମୋ ପୁଅ କାଇଁ? ଏଇ ତ ମୋ ପୁଅ ଆସିଲାଣି। ବାପା, ମୁଁ ତମକୁ ସାତ ଦିନ ସମୟ ଦେଇଥିଲି, କଣ ସ୍ଥିର କଲ? କୋଉ କଥା? ଭୁବନେଶ୍ୱର ସେ ପ୍ଲଟ କଥା। ଭୁବନେଶ୍ୱର ସେ ପ୍ଲଟଟା ପଡିଛି, ଯଦି ପଡିଥାଉ ତାକୁ ବିକିବା ପାଇଁ ତୁ ଏତେ ବ୍ୟସ୍ତ କାଇଁ ହଉଛୁ? ମାମୁ, କଥାଟା ବାପାଙ୍କୁ ଭଲ କରି ବୁଝେଇ ଦିଅ। ଆକ୍ଚୁଆଲି ନୀଳାମ୍ବର ଭାଇ, ଭୁବନେଶ୍ୱରଟା ପଥୁରିଆ ଜାଗା, ସେଠି ପ୍ଲଟଟା ପଡି କଣ ହବ? ତା ଛଡ଼ା ଟୋକଡ଼ ବେକରେ ହେଇକି ରହିଛି, କ୍ଷେତ୍ରୀ ବାବୁ 7 ଲକ୍ଷ ଦେବେ। ତମେ ସେ ଜମିକି 7000 ଟଙ୍କା ଦେଇ କିଣିଥିଲ ନା? ଖାଲି ଟଙ୍କାଟା ହାତକୁ ଆସିଯାଉ, ଆମେ ଆମେ ମାମୁଁ ଘର ଯଦି ଜଣେ ପ୍ଲାନ କରୁଛୁ, ଗୋଟେ ବୁଟି ପାର୍ଲର ଖୋଲିବୁ। ଅପାଲ, ଏ ଭିଡ଼େଇକି ଭଲକି ବୁଝା, ଭଲକିରି ବୁଝା ଟିକେ। ମୀର, ପ୍ରଥମେ ତ ବୋଉକୁ ଆଗ ମେକଅପ୍ କରିକି ଛାଡ଼। ଅପାଲ, ଏଠି ଭଲକି ଭିଡ଼େଇକି ବୁଝା। ମାମୁଁ ଭଣ୍ଡା ଦୁଇ ଜଣ ଜିତ କରୁଛନ୍ତି, ମନା କରୁଛ କାହିଁ କହିଲ? ସେଇଟାକୁ ବିକି ଦଉନ, ସେମାନେ ପରେ ବୁଟ ପାର୍ଲର ଖୋଲିବେ। ମୁଁ ଯଦି କହିବି କ୍ଷେତ୍ରୀ ବାବୁ ଆଉ 10-20 ହଜାର ବଢେଇବେ। ମନା କରୁଛ କାହିଁକି? ରାଜି ହେଇଯାଉନ। ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି କାହିଁକି? ତମେ ପ୍ରାୟ କଥାଟା ବୁଝିପାରୁନା ମାମୁଁ। ସେ ଜମିଟା ବିକ୍ରି ହେଇଗଲେ ଟଙ୍କାଟା ମୁଁ ଏକା ବ୍ୟବସାୟୀ ପାଇଁ ନେଇଯିବି, ଜମିଟା ରହିଲେ ଇଏ ବୁଢ଼ା ମରିଗଲା ପରେ ଅଧେ ସମ୍ପତ୍ତି ବଡ଼ ଭାଇ ପାଇବ, କେବଳ ସେଇଥିପାଇଁ ଏ ବୁଢ଼ା ଜମି ବିକିବାକୁ ରାଜି ହଉ। ଠିକ୍ କଥା। ତୁ ଯଦି ସେଇଆ ଭାବୁଥାଉ ତାହେଲେ କଥାଟା ବି ସେଇଆ। ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି। ତମେ ଜମି ବିକି ବିକି ଥକିବ। ମୁଁ ସେ ଜମି ବିକିବି। ତୁ ସେ ଜମି ବିକିବୁ, ଅଳ୍ପ ବିକିବୁ। ତୁ ସେ ଜମି ବିକି ବିକି ଥକିବୁ। ନା, ମୁଁ ସେ ଜମି ବିକିବି। ହଁ, ବିକିବୁ। ତୁ ସେ ଜମି ବିକିବୁ ନା? ଆରେ, ଏମିତି ମୋଟାକୁ ମାରିଦେଇକି ପଳେଇ ଆଉଛୁ କଣ ମା? ମୋର କଣ ଇଚ୍ଛା ହେଇ ଜାଣିଛୁ? ଏ ଚୁକୁଡ଼ି ଖିଆ କାଲର ଆଖି ଦିଟାକୁ ଫୁଟାଇଛନ୍ତି। ଏ ଶୁଣ, ଭଲରେ ଭଲରେ ମୋ ପୁଅ କଥା ରାଜି ହେଇଯା। ତାର ନନାରେ ଗୋଟେ ହର ପୁରେଇ ଲଙ୍କା ଧୁଆ ଦେଇ ବାଡି ଖିଆ ତତେ କହିଲା କଣ? ନା, ଜମି ବିକିବନି। ଭିଡ଼େଇ କଣ କହୁଛ ମାରୁଛୁ? ମୋ ଭାଇ ପୁରା ପଚା ପଡ଼ିଗଲା। ଏ ଭାଇନା, ସେ ଜମିଟା ବିକି ଦଉନା, ମୋତେ ମାରୁ ମାରୁ ମାରିଦେଲେ ବି ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି। ତା କାନ ତଳେ ଗୀତ ଗାଇବା, ଉଠିବ ତା ବେକ ଉପରେ କୁଦି ପକେଇବା। ଦୟାକରି ଟିକେ ରହିବେ ଭାଇ ଭାଉଜ ଦି ଜଣ ଯାକୁ ଏକା ସାଙ୍ଗରେ କଲି ଦଣ୍ଡବତ। ତୁ ଟଙ୍କାଟା ତମ ପାଖେ ରହିବ କି ଭାଉଜଙ୍କ ପାଖେ ରହିବ ସେଇଟା ପର କଥା, କିନ୍ତୁ ଏ ଟଙ୍କାରେ ମୋର ଅଧା ଭାଗ ମାନେ 50%। ହଁ, ଏ କଥା ମଣ୍ଟୁ ବ୍ୟବସ୍ଥା କହୁଛି, ଏ ସମ୍ପତ୍ତି ଉପରେ ମୋର ଅଧା ଭାଗ ଅଛି, ତେଣୁ ହିସାବ କରି ଟଙ୍କାଟା ଦେଇଦିଅ, ମୁଁ ଯିବି। ନା ଦାଦା, ଏ ଘର ଉପରେ ତମର କୌଣସି ଅଧିକାର ନାହିଁ। ଯଦି ଅଧିକାର ନାହିଁ ତାହେଲେ ତୁ ମୋତେ ଦାଦି ବୋଲି କେମିତି ଡାକୁଛୁ? ମୁଁ ହଉଛି ତୋ ବପାର ଭାଇ, ହେଲେ ଗୋଟାଏ ମା ପେଟର ନୁହଁ, ତୋ ବପାର ଗୋଟାଏ ମା, ମୋର ଆଉ ଗୋଟାଏ ମା। ହେଲେ
ओ मा थिला ए घर रो पोइली हां ए मंटू बेवर्ता होउची पोइली पुओ पोइली पुओ मंटू बेवर्ता हेले बपा गोटाए विजय बेवर्ता तमे बेवर्ता को मु बेवर्ता तेणु टंकाटा हिसाब कर दियो मुझे से टंकार गोटे टंका भी तोते दिया जीवनी जदि न दब कंपानी लोक जो छस भड़ा देवा को आसबे मुझे घर पूरे देवी नहीं भाज तमे मोर कुनी नुआ बो मु तम टिकी दियर आमर कोर्ट रे केस चली कोर्ट कौन अर्डर कर ए संपत्तिर स्थितावस्था बजाई रहिबो वैकुंठ व्यवस्था ताको होलसेल फैमिली सहित केवल एठी रही पारिबे अन्य देश नहला पर्यंत ए संपत्ति को हस्तांतरित करि पारिबे नाही किंबा अन्य कोनोसी उद्देश्य रे व्यवहार करि पारिबे नाही जदि तमे भड़ा टंकारु अधा मते देव ताले मु चुप रही कोर्ट को किछि जणेबी नहीं आउ जदि तमे टंकाटा न दबो जो कंपनी लोक ठीक आसीबे तांकु मु ए घरे पुरै देबी देख मंटू तमे भाई को देह भीषण खराब टंकाटा मो निहेती दरकार मोर भी मद भांग गंजे अफिम खाया को टा दरकार मंटू बाबू को अधा टा न दिखती फुल टाटा मतलब फेरे दिखा आम कंपानी धामला भितर पशु चाहना फेरे दिखा टाइम तमें बर अधा टा नि बाकी अधा टा नि दरकार हाँ दादा तमें पे अध टा नहीं जाओ आती टा रही से टाइम बहुत कम लगे से टंकार कोटे टंका भी तकु दिया जबो तमे बुझो ना काहे की हमर पाकर जति की टंका रहइबो हमर बहुत दरकार लागइबो आ तमे कथा बुझु ना काहे की आज ए टंकार आधा तकु दे देले मु स्वीकार कर देबि जे एई पोइली पोटा होची मो भाई आ मो बापा को संपत्ति उपरे एटार आधा अधिकार अछि ना सेटा मुखबे भी करे देबनी ए कोनक फेरे दे तंकु से टंका देखो फेरे दे मते बुझियो चेष्टा करो टंका में निहेते दरकार फेरे दे बुझियो देखो आओ जाओ पापा। मनीषा निजे पंचीबार लोभरे तो बापा के बेबी ए पोइली पोटा को निजो भाई बोली स्वीकार कर नहीं पारी बनी ए बेनु हो के बेनु हो के बेनु हो के बेनु हो ए मंटू व्यवस्था पोइली पुओ अच्छा देखी उड़िया छेले की करते डरुचु कि तो आगे जो बस ठिया सब आम लोक डर चाहिए तू अनेक किछि करि पारि थांतु लो मा दादा जानू जानू सुजोग टाकु हाथ छोड़ा कर दलु माने गड़िया तुठरे हजई नई तुठरे खजुचु पाइबु कोठु दादा 60,000 टंका कु गोइठा मारिकिरि पळे आइलु एठी टंका टंका हौचु तते दब किए पाइबु कोठु दादा तमे तमे कोन सेई चंदा नांडू मुंडा मिस्टर कैपिटल ता संगरे पुरा मोर पुरुणा घड़ी
ସିଏ ମତେ ସବୁ କହି ସାରିଛି। ଦାଦା ଯଦି ତମେ ସବୁ କଥା ଜାଣିଛ ମୁଁ ତମ ଗୋଡ଼ ଧରିଛି ଦାଦା, ଏ କଥା ମୋ ପରିବାର ଲୋକ ଆଗରେ କହିବନି ଦାଦା, ଏ କଥା ମୁଁ କାହାକୁ କହିବି ବୋଲି ଭାବୁଛୁ? ହେଲୋ ମା, ତୋ ବାପା ବୈକୁଣ୍ଠ ବର୍ତ୍ତା ସିନା ମତେ ପୋଇଲି ପୁଅ କହିକିରି ତା ସମ୍ପତ୍ତିରୁ ଭାଗ ଦିଏ ନାହିଁ। ମୁଁ ତୋ ବାପାର ଆଣ ପକେଇକିରି କହୁଛି, ମୁଁ ତତେ ମୋ ଝିଅଠୁ ଅଧିକା ଦେଖେ। ହେଲୋ ମା, ଝିଅ କିଏ ଝିଆରି କିଏ? ଯା, ସିଏ 60,000 ଟଙ୍କା ନେଇ ଆସିବୁ। ଯା ଅବଶ୍ୟ ଦାଦି ହିସାବରେ ମୋର ଝିଆରିକି ଏମିତିଆ କଥାବାର୍ତ୍ତା କରିବାଟା ଠିକ୍ ହେଉନି। ମୁଁ ପରିସ୍ଥିତିରେ ପଡ଼ିକି ମୁଁ ଏମିତିଆ କଥା କହୁଛି ଲମା। ମୁଁ ତ ଭାବୁଛି ତୁ ଯଦି ଆଉ 4-5 ମାସ ଭବନେଶ୍ୱରରେ ରହିବୁ ତାହେଲେ 7-8 ଲକ୍ଷ ରୋଜଗାର କରିଦେବୁ। ମୋ ଭାଇଟା ଭଲ, ମୋ ଭାଇଟା ଭଲ ହେଇଯିବ ଲମା। ମୁଁ ମୋ କଥାକୁ ତୁ ଅଲଗା ଅର୍ଥରେ ନେବୁ ନାହିଁ ଲମା। ମୋ ଭାଇ ବୈକୁଣ୍ଠ ବ୍ୟବସ୍ଥାର ଅପରେସନ ହେଇପାରିବ ନାହିଁ, ମୋ ଭାଇ ବୈକୁଣ୍ଠ ବ୍ୟବସ୍ଥା ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ। ଏକଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି କଳକଳ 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 ହେଇଯାଉଛି। ବଡ଼ ବଡ଼ ମୁନି ଋଷିମାନେ କ'ଣ କହିଛନ୍ତି? କ୍ଷୀର ଯେବେ ପିଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରି ବସିବୁ ସାଙ୍ଗରେ ଥିବ ଭାଇ। ମୋ ଭାଇ ବୈକୁଣ୍ଠ ବ୍ୟବସ୍ଥାର ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ, ସିଏ ଯଦି ମରିଯାଏ ମୁଁ ଆଉ କାହା ସାଙ୍ଗରେ କଳି ଝଗଡ଼ା କରିବି? ମୁଁ ଆଉ କାହା ସାଙ୍ଗରେ ମୋଟ ମକଦମା କରିବି? ଯା, ସେ 60,000 ଟଙ୍କା ନେଇ ଆସିବୁ। ଯା ଦାଦା, ମୁଁ କଣ ସେଠି ଗଲେ ସେମାନେ ମତେ ଟଙ୍କା ଦେବେ? ଦେବେନି। ତୋ ଦାଦି କ'ଣ ମରିଗଲି ମାରିକି ତା ଚହଲି ଖସାଇ ଦେବି? ଯା, ସେ ନାଣ୍ଡୁ ମୁଣ୍ଡା ପାଖରେ 60,000 ଅଛି, ନେଇ ଆସିବୁ। ଯା ଦାଦା, ମୁଁ ଏବେ ଟଙ୍କା ପାଇଁ ଯିବି। ଯିବୁ କି ନ ଯିବୁ ବୋଲି ଏତେ ଆଗ କଥାରେ ହେଉଛୁ, ପଛ କଥାରେ ହେଉଛୁ, ମନଟାକୁ ଟିକେ ସ୍ଥିର କରିପାରୁନୁ? ମାଲୁ, ଏ ମା, ଏ ଯେ 60,000 ଟଙ୍କା, ଯଦି 60,000 ଟଙ୍କା ପାଇ ଯାଉ ତାହେଲେ ତୋ ଦାଦିର ଭାଗ 10,000। ଘଣ୍ଟାଟେ ପରିଶ୍ରମ କରିଲୁ, 60,000 ଟଙ୍କା ପାଇଗଲୁ, ତୋ ଦାଦି କି 15 ଦେଇଦେଲେ ତ ତୋର 9 ହେଇଯାଏ। ମାଲୁ, ଏ ମା, ତୋ ଦାଦିର ଭାଗ 10,000। ଦେଖି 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 ଏଉଡ଼ି ଅର୍ ଛେଳେ କି କରତେ ପରି। ଘର ଭରସା ରାତି ରହିଯା ରେ ଭଳଜା, ଆଉ ଭଳଜା ମତେ ଦେଖିଲେ ଏମିତି ମୁହଁ ବୁଲେଇ ପଳଉଛୁ କାହିଁକି ରେ? ଏ ମତେ ଦେଖିଲେ ଏମିତି ଟିଙ୍କି ଟିଙ୍କି କାହିଁକି ହଉଛୁ? ଆ ବାପା, ଭୁବନେଶ୍ୱର କ'ଣ କାମରେ ଆଇଥିଲୁ? ମୁଁ ଭୁବନେଶ୍ୱର କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ କଥା କ'ଣ କହିବାକୁ ବାଧ୍ୟ? ହେଇଟି ବାପ, ତୁ ଭୁବନେଶ୍ୱର କାହିଁକି ଆସିଛୁ ସେ କଥାଟି ତୋ ଦାଦି ମଣ୍ଟୁ ବ୍ୟବସ୍ଥା ଜାଣି। ମାନେ ତୁ ମନୀଷାକୁ ଦେଖା କରିବାକୁ ଆଇଛୁ? ଏସବୁ କଥା ତମେ ଜାଣିଲ କେମିତି? ଆଉ ଏ କଥା ବି ଜାଣିଛି, ତୁ ତୋ ବାହାଘର ତା ସାଙ୍ଗରେ ଆଜି ଫାଇନାଲ କରିବୁ। ଏସବୁ କଥା
ହେଇଟି ବାପ ହେଲେ ମନୀଷାର ଠିକଣା ପାଇଲେ ତ ମାନେ ରାଧାକୃଷ୍ଣ ମନ୍ଦିର ରାଧାକୃଷ୍ଣ ମନ୍ଦିର ରାସ ପୁନେଇ ଆଜି ରାସ ପୁନେଇ ମନୀଷା ରାଧାକୃଷ୍ଣ ମନ୍ଦିରରେ ବସିଛି ବସି ରାସ ଦେଖୁଛି ବୋପାଲ ଯାଉନୁ ତୁ ଟିକେ ମନ୍ଦିରରେ ରାସ ଦେଖିବୁ ତା ସାଙ୍ଗରେ ଟିକେ ରାସ କରିବୁ ଝିଅଟା ପୁଣି ବଡ଼ ଭଣିଜ ହବ ହବ ଏଇଟା ମୋର କହିବାଟା ଭୁଲ ହେଲା ନା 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 ଯାଉନୁ ଯା ରେ ଭଳ ଯା ଯା ତୋ ପଛେ ପଛେ ତୋ ମାମୁଁ ଯାଉଛି ଦେଖି ଏ ଓଡ଼ିଆର ଛେଳେ କି କରତେ ପାରି ଖୁଦ ପୁଣି ଦେଇଛି ଚାଲ ପିଛେଇ ଦେଇଛି ଚଢ଼େଇଟା ଉଡ଼ି ଉଡ଼ି ଆସି ଚାଲରେ ପଡ଼ିବ କଣ ତୁଷାର ରାଜି ହେଲା ମୁଁ ବୁଝୁଛି ମା ଦୁଃଖଟା ମୁଁ ବୁଝୁଛି ନା କଣ କରିମି କଣ ମା ଉପରୁ ବା ପ୍ରେସର ଆଉଛି ଦାଦା ମୁଁ ତ ତୁଷାରଙ୍କୁ ପ୍ରସ୍ତାବଟା ଦେଇଛି ତୁଷାରଙ୍କ ବାପା ଏ କଥାକୁ କେତେ ମାନିବେ ସେ କଥା ମୁଁ କେମିତି କହିବି ନାଇଁ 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 ତତେ ଯେମିତି ହେଲେ ରାଜି କରିବାକୁ ପଡିବ ନା ଯଦି ସେ ରାଜି ନ ହୁଅନ୍ତି ତାହେଲେ ମୁଁ କଣ କରିବି ଇଏ କଣ ମତେ ଧମକେଇଲାଣି ନା ମତେ ଆଉ ଥରେ ବିବେକାନନ୍ଦ ହବାକୁ ପଡିବ ରେ ବାଇଆ ମନରେ ପାଗଳା ମନରେ ଚଗଲା ମନରେ ବାତୁଳ ମନ ମୁଁ ତ ଘର ଲୋକଙ୍କ ଆଗରେ ଡିଙ୍ଗୁରା ପିଟି କହିବି ରେ ଗୋଟାଏ କଲ ଗାଲ ବୋଇଲା ତୁ ଗୋଟାଏ ବେଶ୍ୟା ତୁ ତ ଦେହର କଞ୍ଚା ମାଂସକୁ ବିକ୍ରି କରି ଟଙ୍କା ରୋଜଗାର କରୁଛୁ ରେ ବୋଇଲା କେତେବେଳେ କୋଉ ମନ୍ତ୍ରୀ ପାଖରେ ଶୋଉଛୁ ତ କେତେବେଳେ କୋଉ ଆଏସ ଅଫିସର ପାଖରେ ଶୋଉଛୁ ବୋଇଲା କେତେବେଳେ ତୁ କୋଉ କଣ୍ଟ୍ରାକ୍ଟର ପାଖରେ ଶୋଉଛୁ ତ କେତେବେଳେ କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ପାଖରେ ଶୋଉଛୁ ଏ କଥା ତ ଘର ଲୋକ ଜାଣିସାରିବା ପରେ ତ ଗାଁ ଲୋକ ଜାଣିବେ ତୋ ଘର ଲୋକ ତୋ ଗାଁ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବେ ନାଇରେ ଧନ ତୋ ବାପା ବୈକୁଣ୍ଠ ବ୍ୟବସ୍ଥାର ରିପ୍ୟାରଙ୍ଗୀ ହେଇଥିବା ହାଟଟା ଫେଲ କରି ଯାଇପାରେ ଆଉ ତୋ ବୋଉ ତମ ଘର ପଛପଟ ଚାକୁଣ୍ଡା ଗଛରେ ବେକରେ ଧୌଡ଼ି ଦେଇ ଝୁଲି ପଡ଼ିବ ରେ ଆଉ ତାପରେ ତୋ ଭାଇ ଭଉଣୀ କଥା କ'ଣ ହବ ତୋତେ ଜାଣିଛୁ ଏମିତି ବି ହେଇପାରେ ଏମିତି ବି ହେଇପାରେ ତୋ ଭାଇ ଭଉଣୀ ଦି ଜଣ ଯାକ ଏକା ସାଙ୍ଗରେ ଟ୍ରେନ୍ ଲାଇନ୍କୁ ଡେଇଁ ପଡ଼ିବେ ରେ ତୁଷାର ପଛରେ ଲାଗିଯା ପ୍ରେମିକା ଗୋଟେ କଥା କହିବ ପ୍ରେମିକ ରଖିବନି ତୁ ତୁଷାରର ମୁଣ୍ଡଟାକୁ ୱାସ୍ କୁ କହ ତୁଷାର ତା ବାପକୁ ରାଜି କରୁ ନହେଲେ ମୁଁ ଗଳି ପାଳିକି ଗଡ଼ା
ବଢ଼େଇବି ରେ ତୋ ଭବିଷ୍ୟତ ନିର୍ଭର କରୁଛି ତୁଷାରକୁ ରାଜି କରେଇବାରେ ତୋ ବାପା ମାର ବଞ୍ଚିବା ନିର୍ଭର କରୁଛି ସେ ଜମି ରେଜିଷ୍ଟ୍ରି ଉପରେ দেখি এ উড়িয়ার ছেলে কি করতে পারি মো মা কান্দিলে কেড়ে সুন্দরিয়া দেখাউছি রে ফার্স্ট ক্লাস ইচ্ছা হচ্ছি ମୋ ମା ସଙ୍ଗେ ଗୋଟେ ରାତି ମୁଁ ରହି ଯାଉଛି ଭୁଲ ହେଇଗଲା ଝିଅଟା ପୁଣି ବଡ ଭଣଜା ବୋହୁ ହବ ନା ମୋର ଏଇଟା କହିବାଟା ଭୁଲ ହେଇଗଲା ନା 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 ତମ ଦ୍ୱାରା କିଛି ହେଇପାରିବନି କଣ ଅସୁବିଧା ହେଲା କହୁନାହାନ୍ତି ବହୁତ ବଡ଼ ବଡ଼ କଥା କହୁଥିଲ ମଣ୍ଟୁ ଏବେ ଏମିତି କରିଦେବ ସେମିତି କରିଦେବ କାହିଁକି ଚିତ ହେଲାନି ମଣ୍ଟୁ ଏବେ ମୋତେ ଜବାବ ଦିଅ ଆପଣମାନେ କହିସାରନ୍ତୁ ମୋର ପଛରେ ଏକାଥର କହିନି କ'ଣ ତମେ କହିବ କ'ଣ ତମେ କହ ବହୁତ ବଡ଼ ବଡ଼ କଥା କହୁଥିଲ ମଣ୍ଟୁ ଏବେ ଏମିତି କରିଦେବ ସେମିତି କରିଦେବ କାହିଁକି ଚିତ ହେଲାନି ନୀଳାମର୍ତ୍ତ ସାମନ୍ତ ସାନ ବୋଉ ଗୋଟେ ବାଇକ୍ ଦେଇଥିଲି ତା ସ୍ତ୍ରୀ ମାନେ ତମ ଧର୍ମ ଭଣୀ ଗୋଟେ ଦୁଇ ଭରି ନଥିଲେ ସୁନା ହାର ଦେଲୁ ତଥାପି ସେ ଲୋକଟା ଉପରେ ପ୍ରେସର ପକେଇ ବ୍ଲଡ୍ ଆମ ନାଁରେ ପ୍ରଜେକ୍ସନ୍ କରିପାରିଲନି ତମ ଦ୍ୱାରା କିଛି ହେଇପାରିବନି କଣ ଆପଣମାନେ କହୁଛନ୍ତି ମୁଁ କିଛି ବୁଝି ପାରୁନି ଗୋଟେ ଟାଇମ ହେଇନଥିବ ଗୋଟେ ପ୍ରେଗନେଣ୍ଟ ବାଇକ୍ ନ କହିବ ଛୁଆଟା ଜନ୍ମ କରିବ ନହେଲେ କହିବ ତା ପେଟଟା କାଟି ଦେଇକି ଛୁଆଟୁ ବାହାର କରିବ ମତେ ସବୁ କଥା ଜମାର ଭଲ ଲାଗେ ଲଟ୍ଟା ଆମ ପଜିସନ୍ ମୁଁ ନା ଆସିବା ଯାଏ ଦୁଇ ଏକର ଜମି ବେକାର ହେଇ ପଡ଼ିଯାଇଛି ସେ କଥା ତମେ ବୁଝିପାରୁଛ ତ ମଣ୍ଟୁ ବର୍ତ୍ତା ଯାହା କରିବାର କଥା ଶୀଘ୍ର କରିବାକୁ ହବ ଏଇ ତ ସିବିଆଇ ସାତରା ଭଳିଆ ତତଲା ଯାଉ ମଝିରୁ ହାତ ମାରିଲ ଆଉ ତତଲା ଯାଉ ମଝିରୁ କରୁ କରୁ ଶୀତଳେ ଶୀତଳେ ଖାଇବ ନା କଣ ତମେ ଫାଇନାଲ କରୁଛ ସେଇ କଥାଟା କୁହ ଆପଣଙ୍କୁ ଆଉ ୱାନ୍ ମନ୍ଥ ଅପେକ୍ଷା କରିବାକୁ ପଡ଼ିବ ପ୍ଲାନ୍ଟା କଣ କରୁଛ ଆମକୁ ଟିକେ ବୁଝାଅ ପିଲାନ୍ ବତେଇବି ତମକୁ ଓ ହଗାନି ଭାଇ ପୋଖରୀ ଦେଖେଇବିନି ବରଂ ପୋଖରୀ ଯାକ ମାଛ ମାଗଣାରେ ଦେବି ହେଲେ ତମକୁ ପୋଖରୀ ଦେଖେଇବି ତମେ ଭାଇ ସହଜ ଜନ୍ତୁ ନୁହଁ ମୋ ମାଛ ଯିବ ମୋ ଖାଳେଇ ଯିବ ମୋ ଜାଲ ଯିବ ଲାଷ୍ଟକୁ ମୋ ପାଣିକି ତମେ ମିନେରାଲ ୱାଟର କରିକି ବିକିଦେବ ଆଉ ଲାଷ୍ଟ ଆଣ୍ଡ ଫାଇନାଲ କଥାଟା ହେଲା ତମେ ମୋ ଯେଉଁ ପଙ୍କକୁ ରୁଡ଼ ରାସ୍ତା କଂକ୍ରିଟ କାମରେ ଲଗେଇଦେବ ଓ ହଗାନି ପୋଖରୀ ଦେଖେଇବିନି ରେ ଭାଇ ଆମେ ତମ ପୋଖରୀ ଦେଖିବାକୁ ଚାହୁଁନୁ ଆମ କାମଟା କେବେ ହବ କୁହ ୱାନ୍ ମନ୍ଥ ଅପେକ୍ଷା କରନ୍ତୁ ନୀଳାଦ୍ରି ସାମନ୍ତ ଆସିବ ବାବା ବାବା କହି ରେଷ୍ଟ୍ରିକ୍ କରିବ ଯିବ ହଉ ଦେଖାଯାଉ ତମ କହିବା କଥା କେତେ ସତ ସାର ମତେ ଫାଇନାଲ କେତେ ଦେବେ କହିଲେ ତମ ସାଙ୍ଗରେ ଆମର କଣ୍ଡିସନ ତମକୁ 1 ଲକ୍ଷ ଦିଆଯିବ ନାଇଁ ଆଜ୍ଞା ପୁଷଉ ନାହିଁ ଆଜ୍ଞା ବେପାର ବଣିଜ କଥା ପରିଶ୍ରମ କରୁଛି ମୁଣ୍ଡ ଖଟଉଛି ଆଜ୍ଞା ଆପଣ ଗୋଟେ ବଢ଼େଇବେ ନା ସାର୍ ଏବେ ଗଲି ସାମନ୍ତକୁ ଧରିବି ରେଷ୍ଟ୍ରିକ୍ କରାଇବି ଯିବି ଆଉ ସାର୍ କୁମାର ତମେ ଯେମିତି ହେବେ ସେ କଲ୍ ଗାର୍ଡର ଫେସ୍ କଲ ମୁଁ ତମକୁ କଂଗ୍ରାଚୁଲେସନ୍ ଜଣାଉଛି ମୁଁ ପ୍ରଥମରୁ କହିଛି ନିଆ ସହିତ ଖେଳିବାକୁ ଏ କୁମାର ବସନ୍ତିଆକୁ ବହୁତ ଭଲ ଲାଗେ ଆଜ୍ଞା କଣ କହିଲେ ନିଆ ଏ ମନିଷା ନିଆ ଏ ନା ମୁଁ ତାକୁ ଯେମିତି ରଚେଇବି ସେ ସେମିତି ନାଚିବ ହଁ ସେ କଥା ଛାଡ଼ ନୀଳାମ୍ବର ସାମନ୍ତ କଥା କ'ଣ ଫାଇନାଲ କଲ ସେ କଥାଟା କୁହ ମାନେ ଛୁଟି ଅଛି କୋର୍ଟ ବର୍ତ୍ତମାନ ଛୁଟି ଅଛି ଆଉ ଦୁଇ ଦିନ ପରେ ଆସିବ ଆପଣ ଗୋଟଳ ପରିକି ରେଷ୍ଟି କରିବେ ଆଚ୍ଛା ଆଚ୍ଛା ସାର୍ ମତେ କେତେ ଦେବେ ଫାଇନାଲ କହିବେ ଅଟା ମନରେ ରେଷ୍ଟି ହେଇଯାଉ
ଆମେ ତମ ମନ ଖୁସି କରିବୁ। ସାର୍ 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 ଆଜି ମନଟା ଖୁସି ଅଛି। ଆଚ୍ଛା ଆଚ୍ଛା ଆଉ ଗୋଟେ ଫିଷ୍ଟ କଲେ ହୁଅନ୍ତା ନା? ଫିଷ୍ଟ କରିବା ମୁଁ ରାଜି ଯେ, ହେଲେ ହେଲେ ମାଂସ କାଇଁ? ମାଂସ ଆରେଞ୍ଜ ହେଲେ ସିନା ଫିଷ୍ଟଟା ଜମିବ। ପାଖର ଆଜ୍ଞା ଚୁଙ୍ଗୁଡ଼ି ଆଗରେ ମିଳିବ। ଚୁଙ୍ଗୁଡ଼ି ମିଳିଯିବ ଯେ, ହେଲେ ଛଞ୍ଚନିଆ ହରିଣଟି ହେଲେ ଫିଷ୍ଟଟା ପୁରା ଜମି ଯାଆନ୍ତା। ସାରେ ବଡ଼ ବିଚିତ୍ର କଥା, ଆମେ ଛଞ୍ଚନିଆ ହରିଣୀ କଥା ଆଉ ଗୋଟେ ଅମରି ଡାଳ ଖାଇ ଛେଳି କୋଳ ମୁଣ୍ଡ ହଲେ ହେଲେ ଆଇଲା। କୁଆଡ଼େ ଆଇଛୁ? ମୋ ପୁଅ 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 ସାଙ୍ଗରେ ନବ କରୁଛୁ, ବୋପା କକା ସାଙ୍ଗରେ ଟିକେ ନବ କର। ସାରେ ମରିଗଲା। ମରିଗଲା କଣ କରିବା? ଆମେ ତିନି ଜଣ ଯାକ ମିଶିକି ମାରିଦେଲେ ଆଉ। ଲେଖିଛି ନା ତୋର ଲେଖିଛି ନା ସୁରରେ ଲେଖିଛି ଡାଡି, ଆପଣମାନେ ସମସ୍ତେ ମିଳିମିଶି ମୋ ଚୁଲ ବୁଲିକି ମାରିଦେଲେ। ବାପା ମରୁ ମରୁ ମରିଗଲା ଆଉ। ମୁଁ ତମ କାହାରିକି ଛାଡ଼ିବିନି, ଏବେ ପୋଲିସ ଷ୍ଟେସନ ଯିବି, ତମ ସମସ୍ତଙ୍କୁ ପୋଲିସ ହାତରେ ଧରେଇଦେବି। ତମେ ଆମର କିଛି କ୍ଷତି କରିପାରିବନି। ଆଉ ତାର କାରଣ ହେଲା ତମ ଡାଡି ବି ଆମ ସାଙ୍ଗରେ ଅଛନ୍ତି। ଏ ବୋଇଲା, ତମ ଡାଡି ଜେଲ ଗଲେ ତାଙ୍କ ପଛ ପଛ ଜେଲ ଯିବାର ମୋର ଅବଜେକ୍ସନ ନାହିଁ। ଚିନ୍ତା କର, ଭଲ ଆମେ ଚିନ୍ତା କର, ବାପର ପୁଅ ତିଷ୍ଠି ରହିବୁ ନା? ସାମାନ୍ୟ ଗୋଟାଏ ଝିଅ ପାଇଁ ତୋ ବାପାକୁ ଜେଲ ପଠେଇଲୁ। ଚିନ୍ତା କର ସାର୍, 15 ମିନିଟ୍ ଟାଇମ ଦିଅ। ହଁ 15 ମିନିଟ୍ ଟାଇମ ଦେଲା, ଚିନ୍ତା ହଁ ଆପଣମାନେ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୋ ପୁଅ, ମୋ ନିଜ ପୁଅ, ଭରସା ଅଛି ପୁଅ ଉପରେ, ଭରସା ଅଛି, ସେ ନିଶ୍ଚୟ ଚୁପ୍ ରହିବ। କମ ଅନ୍।
ବୁଝିପାରୁ ନାହିଁ ସାର୍। ଏଥର ନ ବୁଝିବାର କ'ଣ ରହିଲା? ନାଇଁ ଆପଣ ତ କହିଲେ ମୁଁ ମନୀଷାକୁ ଲୋକ ଲଗାଇକିରି କିଡ଼ନାପ୍ କରିବା, ହେଲେ ଏଥିରେ ଆମ ଲାଭ କ'ଣ? ମନୀଷା ଆସିଲେ ତାକୁ ଖୋଜି ଖୋଜି ଆମ ପାଖକୁ ତୁଷାର ସାମନ୍ତ ଆସିବ। ତୁଷାର ସାମନ୍ତ ଆସିଲେ ଆମର ଲାଭ କ'ଣ? ତୁଷାର ସାମନ୍ତ ଆସିଲେ ତା ବାପାକୁ କନ୍ଭିନ୍ସ କରେ ପ୍ଲଟ୍ଟାକୁ ଆମ ନାଁରେ ରେଜିଷ୍ଟର। ଆପଣଙ୍କ ପିଲାରେ ଏକଦମ ମଜବୁତ ଆଉ ମାନିଗଲି ସାର୍। ଆଚ୍ଛା ଆପଣଙ୍କ ପ୍ରକୃତରେ ମନୀଷାର ଦାଦା ମୋତେ ପଚାରୁଛନ୍ତି? ଆପଣଙ୍କୁ ମୁଁ କାହିଁକି ମନୀଷାର ଦାଦା ହେବି? ଏକ୍ଚୁଆଲି ମୋ ନାଁ ହେଲା ମଣ୍ଟୁ ହାରାମି। ମୋ ବୋଉ ବୈକୁଣ୍ଠ ବ୍ୟବର୍ତ୍ତା ବୋପା ବିଜୟ ବ୍ୟବର୍ତ୍ତା ପାଖରେ ପୋଇଲି ଥିଲା। ଯୋଉ ଦିନ ବିଜୟ ବ୍ୟବର୍ତ୍ତା ଠକିନା ଚାଲିଗଲା, ମୁଁ ମୋ ହାରାମି ଟାଇଟଲଟା କାଟିଦେଇ ଲେଖିଦେଲି ବେବର୍ତ୍ତା। ତାପରେ ତ ଆପଣ ଜାଣିଛନ୍ତି କୋର୍ଟ କଚେରୀ ମାମଲା କେତେ ଚଲେଇଛି। ଭଲ ସହିତାନିଟି ଆପଣ? ଆପଣ କ'ଣ କମ ସହିତାନି? ଆପଣ ଆଉ କ୍ଷେତ୍ରୀ ବାବୁ ଦୁଇ ଜଣ ମିଶିକିରି ମନୀଷାକୁ ରେପ୍ କଲେ, ତାପରେ ମନୀଷାର ଭାଇ କ୍ଷେତ୍ରୀ ବାବୁଙ୍କ ଝିଅକୁ ବାହା ହେଇଗଲା। ଆଉ ମେନ୍ ପଏଣ୍ଟଟା ହେଲା ଆପଣ ଲାଷ୍ଟରେ ମନୀଷା ଭଉଣୀ ରାକ୍ଷୀକୁ ବାହା ହେଇଗଲେ। ସେଦିନ ସେ ଯେମିତି ଚିତ୍କାର କରୁଥିଲା ମୁଁ ବରଯାତ୍ରୀରେ ଦେଖିଛି, ଡରିଗଲି ସାର୍। ହେଲେ ଆପଣ ବଢ଼ିଆ ମ୍ୟାନେଜ୍ କଲେ। ଆଚ୍ଛା ଆପଣ ତାହେଲେ ସବୁ ଖବର ରଖିଛନ୍ତି ନାଇଁ? ଆଚ୍ଛା ସାର୍ ମୋ ମନରେ ଗୋଟେ ପ୍ରଶ୍ନ ଆସିଛି। ପଚାର। ଏକ୍ଚୁଆଲି ଆପଣ କ'ଣ ରାକ୍ଷୀକୁ ସବୁଦିନ ସ୍ତ୍ରୀ କରି ରଖିବେ? ମୁଁ ପୁଣି ରାକ୍ଷୀକି ମୋ ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ମୁଁ ତାକୁ ସବୁଦିନ ପାଇଁ ସ୍ତ୍ରୀ କରି ରଖିବି? ଗୋଟେ ମାଲଦାର ପାର୍ଟି ଜୁଟିଲେ ମୁଁ ତାକୁ ସବୁଦିନ ପାଇଁ ବାହାରକୁ ଚାଲାଣ? ମୋତେ କହୁଥିଲା ସୈତାନ ସାର, ଆପଣଙ୍କୁ ମାନିବା ପଡ଼ିବ ଗୁରୁ ବୋଲି ମାନିଗଲେ ସାର। ଆପଣ ମୁଁ ଟିକେ ଜୁଇଁ ପୁଅ ସାଙ୍ଗେ କଥା ହଉଥିଲି। ରାକ୍ଷୀ ମଣ୍ଟୁ ବାବୁ ତ ତମର ଦାଦା, ଆଉ ତମ ସହିତ ଚିହ୍ନା ପରିଚୟ କ'ଣ କରିବି? କୁମାର ବସନ୍ତିଆ, ତୁ ଏତେ ବଡ ଗୋଟେ ସାଙ୍ଘାତିକ ମଣିଷ, ତମେ ତମେ ଆମର ସବୁ କଥାବାର୍ତ୍ତା ଶୁଣି ଦେଇଛ? ହଁ ଶୁଣି ନେଇଛି। ତୁ ତାହେଲେ ସେଇ ପଶୁ ଯିଏ ମୋ ମନୋଜ ଭାଇ ଶ୍ୱଶୁର ସାଙ୍ଗରେ ମିଶି ମୋ ଅପାକୁ ଧର୍ଷଣ କରିଛି, ଯିଏ ମୋ ଅପର ଜୀବନଟାକୁ ବରବାଦ କରିଦେଇଛି। ଏବେ ମୁଁ ଠିକ ବୁଝିପାରୁଛି କାହିଁକି ସେଦିନ ମୋ ଅପା ତତେ ଦେଖି ଚମକି ପଡ଼ିଥିଲା, କାହିଁକି ତୋ ସାଙ୍ଗରେ ମୋର ବାହାଘର ନ ହଉ ବୋଲି ମୋ ଅପା ଚାହୁଁଥିଲା। ଚାକିରି କରିବାକୁ ଆସିଥିବା ମୋ ଅପାକୁ ତୁ ଧର୍ଷଣ କରିଛୁ, ମୋ ଅପାର ଜୀବନଟାକୁ ତୁ ବରବାଦ କରିଦେଇଛୁ। ଏସବୁ କଥା ଜାଣିସାରିବା ପରେ ମୋ ରକ୍ତର ନିଆଁ ଲାଗିଯାଉଛି। ଏମିତି ଗୋଟେ ପୁରୁଷକୁ ମ୍ୟାରେଜ୍ କରିଛି, ଏସବୁ କଥା ଶୁଣିସାରିବା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି। ଦେଖ ରଖି, ମୋ କଥାରେ ବୁଝିବାକୁ ଚେଷ୍ଟା କର। କ'ଣ ବୁଝେଇବ? କ'ଣ ବୁଝେଇବ ମୋତେ କ'ଣ? ମାଲ ଯାହା ହେଲେ ବି ତ ସ୍ୱାମୀ, ସିଏ ଦେବତା ଠାକୁର। ହଁ ମୁଁ ତମ ସ୍ୱାମୀ। ସ୍ୱାମୀ ସ୍ୱାମୀ, ଏମିତି ଗୋଟେ ପୁରୁଷର ସ୍ତ୍ରୀ ହେଇ ରହିବା ଅପେକ୍ଷା ବରଂ ସଂଖ୍ୟା ଭାଙ୍ଗି ଦେଇ ବିଧବା ହେଇଯିବାଟା ବହୁତ। ଦେଖ ମୋ ସାମ୍ନାରେ ତୁ ଏମିତି କଥାବାର୍ତ୍ତା କରିବୁନି, ମୋ ମଣ୍ଟୁ ବ୍ୟବସ୍ଥାର ଝିଆରି ତୁ ମୋ ରକ୍ତ ତୋ ଦେହରେ ପ୍ରବାହିତ ହେଉଛି। ତୁ ଗୋଟେ ମୋ ସାମ୍ନାରେ ଜୟିକି ଗୋଟେ ଇଆଡ଼ୁ ସିଆଡ଼ୁ କରିବା ତୋର ଉଚିତ ହେଉନି। ତମ ସାମ୍ନାରେ ମାନେ ମୁଁ ତମ ଝିଆରି ସ୍ୱାମୀକୁ ଏମିତି କଥା କହିବାଟା ଉଚିତ ହଉ? ହେଲେ ମୋ ସ୍ୱାମୀ ଏଇ ତମ ସାମ୍ନାରେ ମାନେ ତମ ଝିଆରିକୁ କୋଉ ମାଲଦାର ପାଟି ଦେଖି ଚାଲେଞ୍ଜ କରିଦେବାକୁ ଠିକ କରିଦେବାଟା ପୁରାପୁରି ଉଚିତ। ତମେ ତମେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଜାଣିଦେଇଛ? ହଁ ଜାଣିଦେଇଛି, ଖାଲି ମୁଁ ଜାଣିଦେଇନି, ଏବେ ମନୋଜ ଭାଇ ପାଖକୁ ଯିବି, ସବୁ ସତ କଥା ମୁଁ କହିଦେବି, ତାପରେ ତୋର ପରିସ୍ଥିତିଟା କ'ଣ ହବ ତୁ ଆଗକୁ ଭଲ ଭାବରେ ଚିନ୍ତା କରିବୁ। ଆବେ ଯା ବେ, ତୋ ମନୋଜ ଭାଇକୁ ଡାକି ଆଣିଯା, ତୋ ମନୋଜ ଭାଇ ଆମର କିଛି କ୍ଷତି କରିପାରିବନି, ଯା ଚାଲି ଯା। ନାଇଁ ହୋ ଏ ମୋ ମନୋଜ ଭାଇ ତମର କିଛି କରିପାରିବନି, କିଛି କ୍ଷତି କରିପାରିବନି, କିଛି କରିପାରିବନି, କିଛି କରିପାରିବନି। ଏ ଏ ଠିକ ଅଛି, ଏ ଏ ଦାଦା ଚାଲି ଯା। ଚାଲି ଦାଦା
ଏଇ ତମ ଭଳିଆ ବେକାରିଆ ଲୋକ ମୁଁ ପୃଥିବୀରେ ଦେଖିନି। ଅଡୁଆ ହେଇଯିବ ମୋ ଝିଆରୀ ଏଠୁ ପଳେଇଲେ ବିରାଟ ବଡ଼ ଭୁଲ ହେଇଯିବ। ମାଗୁଣୀଟା ଫଳା ଟେକିବା ପୂର୍ବରୁ ହାତ ଦେଖା, ତମ ହାତରେ ତାକୁ ମକଚି ଦିଅ। ମା ପରିସ୍ଥିତିରେ ପଡି କହି ତୁ ମରିବୁ ଲୋ। ଭାଇ ପଳେଇଲା ହୋ, ଏ ସମ୍ଭାଳ, ଏ କାମ ତୁଟା, ଜଲ୍ଦି କାମ ତୁଟା। ଏଇ ଛୁଟା ଧର ତା ତଣ୍ଟିଟାକୁ। ଏ ଜଲ୍ଦି କାମ ସାର, ଏ ଭାଇ ଡେରି ହଉଛି କି ଆସିବ। ଛୁରୀଟାକୁ ଏମ୍ ଧରେ, ଧରିପାରୁନ ବାବୁ ହେଇଛ, ଏମିତି ଛୋଟ ଧରିବ, ଏଇ ଛୋଟ ଏମ୍ ଧରିବ, ଧରିବ ବସିବା, ଯଦି ଦୁଇ ଜଣ ଯାକ ବସିବା। ତମେ ଏ କ'ଣ କଲ, ତମେ ମୋ ସ୍ତ୍ରୀକୁ ମାରିଦେଲ। ଏ ଭାଇ, ପ୍ରକୃତିରେ ତମ ଭଳିଆ ବେକାରିଆ ଲୋକ ପୃଥିବୀରେ ନାହିଁ ଆଉ। ଏ ଭାଇ, ଦୁଇ ଜଣ ଯାକ ମିଶିକି ମାରିଲେ ମୋତେ ଫସେଇକି ପଳଉଛ ନା। ହଉ ଦିଅ, ତାକୁ ଡାକ୍ତରଖାନା ଦେବ, ନେଇ ଚାଲ ଡାକ୍ତରଖାନା, ଯାହା ହବ ଦେଖିବା ଆଉ। ଚାଲ Thank you।
ଚଢ଼େଇଟା କହୁଥିଲା ମତେ ମାରିବ ଇଷ୍ଟର୍ଣ୍ଣ ଅପେରା।